ଆସନ୍ତା ଫେବୃଆରୀ 13ରୁ ଆରମ୍ଭ ହେବ ଷଷ୍ଠ ଆନ୍ତର୍ଜାତୀୟ ରେଡ଼ିଓ ମେଳା। ଏହି ମେଳା ଭୁବନେଶ୍ୱରସ୍ଥିତ ଭଞ୍ଜକଳା ମଣ୍ଡପରେ ଆୟୋଜିତ ହେବ। ବିଶ୍ୱ ରେଡ଼ିଓ ଦିବସ ଅବସରରେ ଆୟୋଜିତ ହେବାକୁ ଥିବା ଏହି ମେଳାରେ ଦେଶ ବିଦେଶରୁ ବହୁ ରେଡ଼ିଓ ଷ୍ଟେସନ ସାମିଲ ହେବେ। ଏହି ମେଳାର ମୁଖ୍ୟ ଆକର୍ଷଣ ପାଲଟିବ ଗ୍ରାମଫୋନ, ନୂଆ ଓ ପୁରୁଣା ରେଡ଼ିଓ। ଏହା ସହିତ ବିଭିନ୍ନ ପ୍ରକାର ରେଡ଼ିଓ ସେଟ୍ ବିକ୍ରି ହେବ ଏହି ମେଳାରେ। ସେହିଭଳି ଭାବରେ ମେଳାରେ ଏକ ଷ୍ଟଲ୍ରେ ହାତ ତିଆରି ରେଡ଼ିଓ ପ୍ରସ୍ତୁତ ହେବାର ବ୍ୟବସ୍ଥା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, NNS ଓଡ଼ିଆ। ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।